ମତେ ତ ଭଲ ପାଉଛୁ, ସେ ରଶ୍ମିରଞ୍ଜନ ସହ କାହିଁକି ବସା ଉଠା କରୁଛୁ, ସେ ରଶ୍ମିରଞ୍ଜନ ସହ କାହିଁକି ବୁଲାବୁଲି କରୁଛୁ, କାହିଁକି ସେ ରଶ୍ମିରଞ୍ଜନ ସହ ଗପସପ କରୁଛୁ, ମୁଁ ସହିପାରୁନି। ତତେ ମୁଁ ପରା ହୃଦୟ ଦେଇ ମନ ଦେଇ ଆତ୍ମା ଦେଇ ଭଲ ପାଉଛି। ହଁ ଦର୍ଶକ ବନ୍ଧୁ, ଏମିତି ଅନେକ ଥର ସୁନ୍ଦରୀ ଦାନ୍ତ ଡାକ୍ତରାଣୀକୁ ଡିଜି ଆଜେକ୍ସ କହିଛନ୍ତି। दर्शक बंधु, खबर भितर को जीवा पूर्वर एटी आपंक कही रखु जे सुंदरी दांत डाक्तराणी डीजे आजेस को मन देवा पूर्व रश्मिरंजन को भल पाते। रश्मिरंजन भी सुंदरी दांत डाक्तराणी को भल पाते, उभय डाक्तरी पाठ पढ़ुते, पाठ पढ़ा पर ये डाक्तर सीए डाक्तराणी मिसी चली था, भल था डाक्तरी जीवन जी था, अनेक सुनेली स्वप्न देखे। ହେଲେ ସେଦିନର କିନ୍ତୁ ଡିଜେ ଆଜେସ୍ଙ୍କ ପରଫର୍ମାନ୍ସ ମନ କିଣି ନେଇଥିଲା ସୁନ୍ଦରୀ ଦାନ୍ତ ଡାକ୍ତରାଣୀଙ୍କ। ଆଉ ତାପରେ ଫୋନ୍ ନମ୍ବର, ଆଉ ସେଠୁ ଆରମ୍ଭ ହୋଇଥିଲା ଚାଟିଂ, ଆଉ ସେବେଠାରୁ ହିଁ ଆରମ୍ଭ ହୋଇଥିଲା ଦୁହିଁଙ୍କ ଭିତରେ ସମ୍ପର୍କ, ଗଢ଼ି ଉଠିଲା ପ୍ରେମ ସମ୍ପର୍କ, ଆଉ ପ୍ରେମ ଦୁନିଆରେ ଉଡ଼ି ବୁଲିଲେ ଦୁହେଁ। ବାସ୍ ଧୋକା ଖାଇଗଲେ କୁଆଡ଼େ ରଶ୍ମିରଞ୍ଜ। ଆଉ ଯେତେବେଳେ ଡିଜେ ଆଜେକ୍ସ ଆଉ ସୁନ୍ଦରୀ ଡାକ୍ତରାଣୀଙ୍କ ଭିତରେ ସମ୍ପର୍କ ନିବିଡ଼ ହେଲା, ସହି ପାରୁନଥିଲା ରଶ୍ମିରଞ୍ଜନ, ସୁଯୋଗ ଖୋଜୁଥିଲା କଳେ ବଳେ କୌଶଳେ କୁଆଡ଼େ ସୁନ୍ଦରୀ ଦାନ୍ତ ଡାକ୍ତରାଣୀଙ୍କୁ ନିଜର କରିବା। ଆଉ ତା ସହ ବସୁଥିଲା ଉଠୁଥିଲା, ଖେଳୁଥିଲା ବୁଲୁଥିଲା ଖାଉଥିଲା ପିଉଥିଲା, ଯାହାକୁ ସହି ପାରୁନଥିଲା ଡିଜେ ଆଜେକ୍ସ, ବାରମ୍ବାର ମନା ବି କରୁଥିଲା। ଏମିତିକି ଡିଜେ ଆଜେକ୍ସ ତାଙ୍କ ସାଙ୍ଗମାନଙ୍କୁ କହିଛି, ଦେଖ ରଶ୍ମି ସହ ସେ ମିଶିଲା ବେଳକୁ ମତେ ଆଦୌ ଭଲ ଲାଗୁନି। କିନ୍ତୁ ହଠାତ୍ ଘଟଣାର ପୂର୍ବ ଦିନ, ଯେଉଁଦିନ ଡିଜେ ଆଜେକ୍ସର ଫୋନ୍ ଉଠାଉନଥିଲା ସୁନ୍ଦରୀ ଦାନ୍ତ ଡାକ୍ତରାଣୀ, ପାଣ୍ଡ୍ରାସ୍ଥିତ ଭଡ଼ା ଘରକୁ ଧାଇଁ ଯାଇଥିଲା ଡିଜେ ଆଜେକ୍ସ, ଆଉ ଦେଖିଥିଲା ରଶ୍ମିରଞ୍ଜନ ସହ, ଆଉ ପାଟିତୁଣ୍ଡ ହୋଇଥିଲା, ଯେଉଁଥିପାଇଁ ସୁନ୍ଦରୀ ଦାନ୍ତ ଡାକ୍ତରାଣୀ ଡିଜେ ଆଜେକ୍ସକୁ ଚାପୁଡ଼ା ମାରିଥିଲା, ଯାହାକୁ ସହଜରେ ଗ୍ରହଣ କରିପାରିନଥିଲା ଡିଜେ ଆଜେକ୍ସ। ପୂର୍ବରୁ ଅନେକ ଥର ରଶ୍ମିରଞ୍ଜନ ସହ ମିଳାମିଶାକୁ ବିରୋଧ କରିଛି ଡିଜେ ଆଜେକ୍ସ, କିନ୍ତୁ ଏଥର ଆଉ ସହି ହେଲାନି। 17 ତାରିଖ ଦିନ ଉଭୟଙ୍କୁ ଏକାଠି ଦେଖି ହତବାକ ହୋଇପଡ଼ିଥିଲା ଡିଜେ ଆଜେକ୍ସ, ଯାହାକି ରାତିର ଝଗଡ଼ାର ମୁଖ୍ୟ କାରଣ ସାଜିଥିଲା। ରାତି ସାରା ଝଗଡ଼ା, ଆଉ ତାପରେ ଚାପୁଡ଼ା, ଶେଷକୁ ନିଜ ଜୀବନ ହାରିଦେଲା ଡିଜେ ଆଜେକ୍ସ। ଯଦି ଏହା ସତ, ତେବେ ସାଂଘାତିକ। ଭୁବନେଶ୍ୱର ସୁବାସ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।